ନାଁଟି କହିବେ? ଏ ଯେଉଁ ଆପଣ ସାନ ଭଉଣୀଟି ଯେଉଁ ନିଖୋଜ ଅଛି ବର୍ତ୍ତମାନ, ଆପଣ କେଉଁଦିନ ଜାଣିଲେ ନିଖୋଜ ଅଛନ୍ତି ବୋଲି? ରବିବାର ଦିନ ସନ୍ଧ୍ୟାବେଳଟାରେ। ଆଉ ଏହାପରେ ଆପଣ କ'ଣ କେଉଁଠି ଖୋଜାଖୋଜି କଲେ, ଥାନାରେ କେମିତି କ'ଣ ଦେଲେ, ଏଫଆଇଆର ଦେଲେ, ଟିକେ କୁହନ୍ତୁ। ଥାନାରେ ଏଫଆଇଆର ଦେନୁ। ଆମେ ଖୋଜାଖୋଜି କରି କନ୍ଦାପଟ କରିକି ତାପରେ ଥାନାକୁ ଯାଇକି ଏଫଆଇଆର ଦେଇକି ଆସିଲୁ। ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳିଛି? ଏବେ ପର୍ଯ୍ୟନ୍ତ କିଛି ଖୋଜା ଖବର ନାହିଁ କି ଆମେ କିଛି ଜାଣିପାରୁନୁ। ମାଉସୀ, ତମ ନାଁଟା କ'ଣ କହିଲ? ଯେଉଁ ଝିଅଟି ଆପଣଙ୍କର ଚୋରି ହେଇଛି କହୁଛ, କେମିତି କ'ଣ ଚୋରି ହେଇଛି, କେଉଁଦିନ ଜାଣିବା ପାଇଁ ପାଇଲ? ସେଇ ଅଧଘଣ୍ଟା ଭିତରେ ତ ଆମେ ଖୋଜିନୁ, ସାଙ୍ଗେ ସାଙ୍ଗେ ଭିତରେ ଖୋଜିନୁ ଯେମିତି ଆଉ ପାଇନୁ। ଯେମିତି ନ ପାଇନୁ, ହୋହାଲା ହେଇକି କାନ୍ଦା ବୋବା ହେଇକି ଖୋଜା ଖୋଜି କରିକି। ଆପଣ ପରିଚୟଟା ଦେବେ? ଯେଉଁ ଝିଅ ଚୋରି ହେଇଛି ବର୍ତ୍ତମାନ ଜାନକୀ, କ'ଣ କେମିତି ଆପଣ ଜାଣିଲେ ଯେ ଚୋରି ହେଇଛି ବୋଲି, ଆଉ କେଉଁଦିନ ଆପଣ ଆକୁ ଥାନାରେ ଅଭିଯୋଗ ଦେଇଛନ୍ତି? ଆମେ ଝିଅ ଚୋରି ହେଲା ରବିବାର ସନ୍ଧ୍ୟା 6ଟା 6:30 ଟାଇମ୍ରେ। ଚୋରି ହେଲା ପରେ ଆମେ ଖୋଜିନୁ ସବୁଆଡ଼େ, ଖୋଜିକି ନିରାଶ ହେଲା ପରେ ବନ୍ଧୁବାନ୍ଧବ ବି ଫୋନ୍ ଫାନ୍ ଦ୍ୱାରା ଯୋଗାଯୋଗ କନୁ, ବନ୍ଧୁବାନ୍ଧବ ବି ଖୋଜିନୁ, ପାଇନୁ। ନ ପାଇକି ଆମେ ଆଇନ ଆସରା ନେଇକି ଆଇନ ଆସରା ନେନୁ। ବର୍ତ୍ତମାନ ଯେଉଁ ଆପଣ ଯେଉଁ ଥାନାରେ ଅଭିଯୋଗ କରିଛନ୍ତି, ଆଉ ଥାନାରେ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ଥାନାରୁ ପ୍ରତିକ୍ରିୟା ମିଳିପାରିଛି କି ନା? ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିନି ଥାନାରୁ ଆମକୁ। ଆପଣ କିଛି ସନ୍ଦେହ ହେଉଛି ଯେ କୌଣସି ପ୍ରକାର ଲୋକ କି କିଏ ଏମିତି ଯାହାକୁ ମନ ଭିତରେ କିଛି ଆସୁଛି ସନ୍ଦେହ? ସାର୍, ଆମେ କାହାକୁ ତ ଦେଖିନୁ, କାହାକୁ ଦୋଷୀ ବୋଲି ଭାବିନୁ। ତ ବର୍ତ୍ତମାନ ଆପଣ କ'ଣ କହିବେ ପ୍ରଶାସନକୁ ଗଣମାଧ୍ୟମ ଦ୍ୱାରା? ପ୍ରଶାସନକୁ ଆମେ ଭାବୁଛୁ ଯେ ଏ ଛୁଆ ଦ୍ୱାରା ହବା ଏଇଖିନା ବର୍ତ୍ତମାନ